ଗାୟକ ସିଦ୍ଧୁ ମୂସେୱାଲାଙ୍କ ପରିବାରକୁ ଭେଟିଲେ ଅମିତ ଶାହ। ବହୁ ଶୀଘ୍ର ନ୍ୟାୟ ମିଳିବା ନେଇ ପ୍ରତିଶ୍ରୁତି। ହୋଇପାରେ ଏନ୍ଆଇଏ ତଦନ୍ତ। କାହିଁକି ହଟାଯାଇଥିଲା ମୂସେୱାଲାଙ୍କ ସମେତ 400 ଜଣଙ୍କ ସୁରକ୍ଷା? ପ୍ରଶ୍ନ ଘେରରେ ମୁଖ୍ୟମନ୍ତ୍ରୀ ଭଗବତ ମାନ। ହତ୍ୟାର ଶିକାର ପଞ୍ଜାବୀ ରାପ୍ ସିଙ୍ଗର ସିଦ୍ଧୁ ମୂସେୱାଲାଙ୍କ ପରିବାରକୁ ଭେଟିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ମୂସେୱାଲାଙ୍କ ପିତାମାତାଙ୍କ ସହ ଆଲୋଚନା କରିବା ସହିତ ବହୁ ଶୀଘ୍ର ନ୍ୟାୟ ମିଳିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ପରିବାର ତରଫରୁ ପୂର୍ବରୁ ଏନ୍ଆଇଏର ତଦନ୍ତ ପାଇଁ ଦାବି କରାଯାଇଥିଲା, ଯାହାକୁ ନେଇ ଗୃହମନ୍ତ୍ରୀ ବିଚାର କରିପାରନ୍ତି ବୋଲି କୁହାଯାଉଛି। ଏହାରି ଭିତରେ ପଞ୍ଜାବର ଆପ୍ ସରକାର ହତ୍ୟା ମାମଲାକୁ ନେଇ ବେଖାତିର ବୋଲି ମୂସେୱାଲାଙ୍କ ପରିବାର ତରଫରୁ ମଧ୍ୟ କୁହାଯାଇଛି। ପଞ୍ଜାବରେ ଆପ୍ ସରକାର ଗଠନ ହେବାର ଗୋଟିଏ ଦିନ ପରେ ମୂସେୱାଲାଙ୍କ ସମେତ 400 ଜଣ ଭିଆଇପିଙ୍କ ସିକ୍ୟୁରିଟି ହଟାଇ ଦିଆଯିବା ପଛରେ ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା, ଏ ନେଇ ମଧ୍ୟ ତଦନ୍ତ କରାଯାଇପାରେ। ਸਾਡੇ ਜਿਹੜਾ ਮੁੰਡੇ ਦਾ ਕਾਤਲ ਆ ਉਹ ਭਗਵੰਤ ਮਾਨ ਹੈ, ਆਮ ਆਦਮੀ ਪਾਰਟੀ ਹੈ ਤੇ ਇਹ ਸਰਕਾਰ ਹੈ। ਪੂਰੀ ਇਨਵੋਲਵਮੈਂਟ ਨਾਲ ਇਹਨਾਂ ਦੀ ਨਾਲ ਕਤਲ ਹੋਇਆ, ਇਹਨਾਂ ਦੀ ਸ਼ਹਿ ਤੇ ਕਤਲ ਹੋਇਆ। ਅਸੀਂ ਇਹਨਾਂ ਨੂੰ ਅੰਦਰ ਨਹੀਂ ਬਣਨ ਦੇਣਾ, ਚਾਹੇ ਇੱਥੇ ਕੋਈ ਵੀ ਆ ਰਹੇ ਕਿਸੇ ਵੀ ਪਾਰਟੀ ਦਾ। ਅਸੀਂ ਜਾਂਚ ਲਈ ਅਸੀਂ ਸੰਯੋਗ ਕੀਤਾ। ਪੰਜਾਬ ਜਨਮਿਤ ਸਿੰਗਰ ਰੈਪਰ ਸਿੱਧੂ ਮੂਸੇਵਾਲਾ ਨਿਜਰ ਭਿੰਨ ਅੰਦਾਜ਼ਰ ਸੰਗੀਤ ਪਾਈ ਪੰਜਾਬ ਓ ਦੇਸ਼ਰ ਯੁਵਗੋਸ਼ਠੀଙ୍କ ମଧ୍ୟରେ ଆଦୃତ ଥିଲେ। କାନାଡାରେ ମଧ୍ୟ ତାଙ୍କର ବହୁ ଲୋକପ୍ରିୟତା ଥିଲା। ସୋ ହାଇ PBX1 ପରି ଆଲବମ୍ କାନାଡିଆନ୍ ବିଲ୍ ବୋର୍ଡ ଆଲବମ୍ ଲିଷ୍ଟରେ ସ୍ଥାନ ପାଇଛି। ଗନ୍ କଲଚରକୁ ନେଇ ତାଙ୍କର କିଛି ସଙ୍ଗୀତ ବିବାଦୀୟ ରହିଆସିଥିଲା। ତେବେ ବହୁ ସମୟରେ କିଛି ଅସାମାଜିକ ଗୋଷ୍ଠୀଙ୍କ ଟାର୍ଗେଟରେ ରହିଆସିଥିଲେ ମୂସେୱାଲା। ହତ୍ୟା ପୂର୍ବରୁ ମଧ୍ୟ ତାଙ୍କୁ ଧମକ ମିଳିଥିଲା। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଏହି ହତ୍ୟାକାଣ୍ଡ ଘଟାଇଥିବାର ନିଜେ ସ୍ୱୀକାର କରିଛି। ମୂସେୱାଲାଙ୍କ ହତ୍ୟା କରିବା ପାଇଁ ତିହାର ଜେଲ୍ରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିବାର ଜଣାପଡ଼ିଛି। ତେବେ ମୂସେୱାଲାଙ୍କ ହତ୍ୟାକୁ ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କ ହସ୍ତକ୍ଷେପ ପରେ ବହୁ ଶୀଘ୍ର ହତ୍ୟାକାରୀ ଏବଂ ହତ୍ୟା ପଛର ଷଡ଼ଯନ୍ତ୍ର ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।